ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାଗରତିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସିନିୟର, ଜୁନିୟର ଏବଂ ସବ୍ଜୁନିୟର ବିଭାଗରେ ଥିବା 50ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ବିଜ୍ଞାନ ମେଳାକୁ ନେଇ ଆସିଥିଲେ। ଜାଗରତିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କୋଲନରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଏମ୍ ଖଗେଶ୍ୱର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଏବିଏ ପିତୃଦେବ ବିଡ଼ିକା, ବିଆର୍ସି ଡାଳିମ୍ବ ସୂର୍ଯ୍ୟ, ସିଆର୍ସି କଳାଚନ୍ଦ୍ରା ରାଓ, ଦୀପକ କୁମାର ସାହୁ, ପୂର୍ବତନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର ପାଢ଼ୀ, ବଂଶୀ ଖୋଟେଇ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ସିଆର୍ସି ଅଭୟ ମଲ୍ଲିକ, ବିଦ୍ୟାଳୟ ସଭାପତି ଶ୍ରୀ ବୁଲୁ ହୁଇକା ପ୍ରମୁଖ ଯୋଗଦେଇ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଏବଂ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ରାୟଗଡ଼ା କୋଲନରାରୁ ପୃଥିବୀରାଜ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।